ଆଜିର ବଡ଼ ଖବର ନୂଆ ଅପଡେଟ୍ ଆଜିର କ୍ରିକେଟ ଖବର ପୁଣି ପଡ଼ିଆ ଭିତରେ ବିରାଟ ଓ ଗମ୍ଭୀରଙ୍କ ବାଗଯୁଦ୍ଧ ଦୁହିଁଙ୍କ 100% ମ୍ୟାଚ୍ ଫି କଟିଲା ଲକ୍ଷ୍ନୌ ଗତକାଲି ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ ପରେ ପୁଣି ଥରେ ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ଏହି ମ୍ୟାଚ୍ରେ ଆରସିବି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇବା ପରେ ବିରାଟ ଓ ଲକ୍ଷ୍ନୌ ମେଣ୍ଟର୍ସ ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ମ୍ୟାଚ୍ ପରେ ଏହି ଦୁଇ ଜଣଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବାଗଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଅବଶ୍ୟ ଘଟଣାସ୍ଥଳରେ ଥିବା ଅମିତ ମିଶ୍ର, ବାଙ୍ଗାଲୋର କ୍ୟାପ୍ଟେନ୍ ଫାଫ୍ ଡୁ ପ୍ଲେସିସ୍ ଓ ଲକ୍ଷ୍ନୌ କୋଚ୍ ବିଜୟ ଦାହିଙ୍କୁ ଦୁହିଁଙ୍କୁ ଅଲଗା କରିଦେଇଥିଲେ। ବାଙ୍ଗାଲୋର ଠାରୁ ଲକ୍ଷ୍ନୌ ହାରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଦୁଇ ଖେଳାଳିଙ୍କୁ ଜରିମାନା କରାଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ମେଣ୍ଟର ଗୌତମ ଗମ୍ଭୀରଙ୍କ 100% ମ୍ୟାଚ୍ ଫି କାଟି ଦିଆଯାଇଛି। ସେହିପରି ଆରସିବି ବ୍ୟାଟର ବିରାଟ କୋହଲିଙ୍କ ମଧ୍ୟ 100% ମ୍ୟାଚ୍ ଫି କାଟି ଦିଆଯାଇଛି। ଦୁଇ ଜଣ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଧାରା 221 ଅନ୍ତର୍ଗତ ଲେଭଲ 2 ଅବମାନନା କରିଥିବାରୁ ସ୍ୱୀକାର କରିଛନ୍ତି। ସେହିପରି ଏହି ଘଟଣାରେ ଲକ୍ଷ୍ନୌ ବୋଲର ନବୀନ ଉଲ୍ ହକଙ୍କ 50% ମ୍ୟାଚ୍ ଫି କଟାଯାଇଛି। ଉଲ୍ଲେଖଯୋଗ୍ୟ 2013 ମସିହାରେ ଆଇପିଏଲ୍ ମ୍ୟାଚ୍ ସମୟରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଜୋରଦାର ବାଗଯୁଦ୍ଧ ହୋଇଥିଲା। ସେତେବେଳେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସ କ୍ୟାପ୍ଟେନ୍ ଥିବାବେଳେ ବିରାଟ କୋହଲି ଆରସିବିର କ୍ୟାପ୍ଟେନ୍ ଥିଲେ। ଏହି ଘଟଣାରେ କିଛି ବର୍ଷ ପରେ ଗମ୍ଭୀର ଓ ବିରାଟଙ୍କୁ ପରସ୍ପର ସହ ହସଖୁସି କରୁଥିବା ବି ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।